ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆଧୁନିକ ସମୟରେ ସ୍ତ୍ରୀମାନଙ୍କ ପ୍ରତି ଲୋକମାନଙ୍କ ଦୃଷ୍ଟି ବ୍ୟାପକ ସ୍ତରରେ ଚେଞ୍ଜେସ୍ ଆସିବାରେ ଲାଗିଲାଣି। ଯଦି ଜାଣିବା ସ୍ତ୍ରୀମାନଙ୍କ ମାସିକ ଧର୍ମ ବିଷୟରେ, ଲୋକମାନେ ଏହା ବିଷୟରେ ଖୋଲାଖୋଲି କଥା ହେବାରେ ଲାଗିଲେଣି। କିନ୍ତୁ ଆଜିଠାରୁ ପୂର୍ବକାଳର ସମୟର କଥା ଯଦି ହେବା, ବେଳେବେଳେ ମନରେ ପ୍ରଶ୍ନ ଆସେ କି ସ୍ତ୍ରୀମାନଙ୍କୁ ମାସିକ ଧର୍ମ କାହିଁକି ଆସିଥାଏ। ଏହା ପଛରେ ଗୋଟିଏ ପୌରାଣିକ କଥା ଅଛି। ଫ୍ରେଣ୍ଡସ୍, ଆମ ପୁରାଣରେ କେତେଗୁଡ଼ିଏ ଏହିପରି କଥା ମିଳିଥାଏ। ଏମାନଙ୍କ ମଧ୍ୟରୁ ଭାଗବତ ପୁରାଣରେ ବର୍ଣ୍ଣିତ କାହାଣୀ ଅନୁସାରେ ସ୍ତ୍ରୀମାନଙ୍କର ହେଉଥିବା ମାସିକ ଧର୍ମକୁ ଅଭିଶାପ ସହିତ ଯୋଡ଼ି କୁହାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ପୌରାଣିକ କଥା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଭାଗବତ ପୁରାଣର କାହାଣୀ ଅନୁସାରେ ଥରେ ବୃହସ୍ପତି, ଯିଏ ଦେବତାମାନଙ୍କ ଗୁରୁ ଥିଲେ, ସେ ଇନ୍ଦ୍ର ଦେବତା ଉପରେ ବହୁତ କ୍ରୋଧିତ ହୋଇଗଲେ। ଏହି କାରଣରୁ ଅସୁରମାନେ ଦେବଲୋକ ଉପରକୁ ଆକ୍ରମଣ କରିଦେଇଥିଲେ ଏବଂ ଇନ୍ଦ୍ରଙ୍କୁ ନିଜ ସିଂହାସନ ଛାଡ଼ି ଧାଇଁବାକୁ ପଡ଼ିଥିଲା। ଅସୁରଠାରୁ ନିଜକୁ ବଞ୍ଚାଇ ଇନ୍ଦ୍ର ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଥିଲେ। ସେତେବେଳେ ବ୍ରହ୍ମା କହିଲେ ଯେ ତୁମକୁ ଗୋଟିଏ ବ୍ରହ୍ମଜ୍ଞାନୀକୁ ସେବା କରିବାକୁ ପଡ଼ିବ, ଯଦି ସେ ଖୁସି ହୋଇଯିବେ ସେତେବେଳେ ତୁମକୁ ନିଜ ସିଂହାସନ ଅବଶ୍ୟ ମିଳିଯିବ। ବ୍ରହ୍ମାଙ୍କ ଆଦେଶ ଅନୁସାରେ ଇନ୍ଦ୍ର ଜଣେ ବ୍ରହ୍ମଜ୍ଞାନୀର ସେବା କରିବାରେ ଲାଗିଲେ। କିନ୍ତୁ ସେ ଏହି କଥା ଜାଣିନଥିଲେ ଯେ ସେହି ଜ୍ଞାନୀର ମାତା ଜଣେ ଅସୁର ଥିଲେ, ତେଣୁ ସେହି ଜ୍ଞାନୀର ମନରେ ଅସୁରମାନଙ୍କ ପ୍ରତି ବିଶେଷ ସ୍ଥାନ ରହିଥିଲା। ଇନ୍ଦ୍ର ଦେବତାଙ୍କ ଦ୍ୱାରା ଅର୍ପଣ କରାଯାଉଥିବା ସବୁ ହୋମର ସାମଗ୍ରୀ ଯାହା ଠାକୁରମାନଙ୍କୁ ଚଢ଼ାଇବାର ଥିଲା, ସେହି ଜ୍ଞାନୀ ତାକୁ ଅସୁରମାନଙ୍କୁ ଚଢ଼ାଉଥିଲା। ଏଥିରେ ତାଙ୍କର ସବୁ ସେବା ଭଙ୍ଗ ହୋଇଯାଉଥିଲା। ଯେତେବେଳେ ଇନ୍ଦ୍ରଦେବକୁ ଏହିସବୁ କଥା ଜଣାପଡ଼ିଥିଲା, ସେ ବହୁତ କ୍ରୋଧିତ ହୋଇଗଲେ ଏବଂ ସେ ସେହି ବ୍ରହ୍ମଜ୍ଞାନୀକୁ ହତ୍ୟା କରିଦେଇଥିଲେ। ଜଣେ ଗୁରୁଙ୍କୁ ହତ୍ୟା କରିବା ବହୁତ ପାପ ଅଟେ, ଯାହା କାରଣରୁ ତାଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ଏହି ପାପ ଏକ ଭୟାନକ ଅସୁରର ରୂପ ନେଇ ଇନ୍ଦ୍ରଙ୍କ ପିଛା କରିବାରେ ଲାଗିଲା। ଯେକୌଣସି ମତେ ଇନ୍ଦ୍ର ନିଜ ଜୀବନକୁ ବଚାଇ ନିଜକୁ ଏକ ଫୁଲ ଭିତରେ ଲୁଚାଇ ଦେଇଥିଲେ ଏବଂ 1,00,000 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିବାରେ ଲାଗିଥିଲେ, ଯେଉଁଥିରେ ବିଷ୍ଣୁ ଖୁସି ହୋଇ ଇନ୍ଦ୍ରଙ୍କୁ ବଞ୍ଚାଇ ତ ଦେଇଥିଲେ, କିନ୍ତୁ ତାଙ୍କ ଉପରେ ଲାଗିଥିବା ପାପର ମୁକ୍ତି ପାଇଁ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏଥିପାଇଁ ଇନ୍ଦ୍ରଙ୍କୁ ଗଛ, ଜଳ, ଭୂମି ଏବଂ ସ୍ତ୍ରୀକୁ ନିଜ ପାପର କିଛି କିଛି ଭାଗ ଦେବାର ଥିଲା। ଇନ୍ଦ୍ରଙ୍କ କହିବା ଅନୁଯାୟୀ ସମସ୍ତେ ପ୍ରସ୍ତୁତ ହୋଇଗଲେ, କିନ୍ତୁ ସେମାନେ ଏହା ପରିବର୍ତ୍ତେ ଇନ୍ଦ୍ରଙ୍କୁ ଏକ ବରଦାନ ମଧ୍ୟ ମାଗିଥିଲେ। ସର୍ବପ୍ରଥମେ ଗଛ ସେହି ପାପର 1/4 ଭାଗ ନେଇଗଲେ। ଏହା ବଦଳରେ ଇନ୍ଦ୍ର ବରଦାନ ଦେଇଥିଲେ ଯେ ଗଛ ଚାହିଁବ ଯଦି ସ୍ୱୟଂ ହିଁ ନିଜ ଜୀବନକୁ ଜୀବିତ କରିପାରିବ। ଏହାପରେ ଜଳକୁ ପାପର କିଛି ଭାଗ ମିଳିଥିଲା। ଇନ୍ଦ୍ର ତାକୁ ଅନ୍ୟ ଏକ ବସ୍ତୁକୁ ପବିତ୍ର କରିବାର ଶକ୍ତି ପ୍ରଦାନ କରିଥିଲେ। ଏହି କାରଣ ଯୋଗୁଁ ହିନ୍ଦୁ ଧର୍ମରେ ପାଣିକୁ ପବିତ୍ର ବୋଲି ମାନାଯାଇଥାଏ ଏବଂ ପୂଜାପାଠରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୃତୀୟ ଭାଗ ଇନ୍ଦ୍ର ଭୂମିକୁ ଦେଇଥିଲେ। ଏହାର ବରଦାନ ସ୍ୱରୂପ ସେ ଭୂମିକୁ କହିଥିଲେ ଯେ ତା ଉପରେ ଆସୁଥିବା ଯେକୌଣସି କ୍ଷତ ସବୁଦିନ ପାଇଁ ଭରିଯିବ ଏବଂ ଶେଷ ଭାଗ ସେ ସ୍ତ୍ରୀକୁ ଦେଇଥିଲେ। ଏହି କଥା ଅନୁସାରେ ସ୍ତ୍ରୀକୁ ପାପର ଭାଗ ଦେବାର ଫଳସ୍ୱରୂପ ତାଙ୍କୁ ସବୁ ମାସରେ ମାସିକ ଧର୍ମ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିଲେ କେଉଁ ଦେବତାଙ୍କ କାରଣରୁ ପ୍ରତି ମାସରେ ମହିଳାଙ୍କୁ ଏହି କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।